ମାଙ୍କ ପାଇଁ ଏକ ପବିତ୍ର ଦିନ, ଏକ ଗର୍ବମୟ ଦିବସ। ଆଜି ଗଣକବିଙ୍କୁ 141 ବର୍ଷ ପୂରିଥାନ୍ତା। ତାଙ୍କର 142ତମ ଜୟନ୍ତୀ ଆମମାନେ ପାଳନ କରୁଛୁ। ଆପଣମାନେ ଜାଣିଥିବେ ଯେ ଖାଲି ମାହାଙ୍ଗାରେ ନୁହେଁ, ଓଡ଼ିଶାରେ ଏବଂ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଗଣକବି ଅମର ହେଇକି ରହିଛନ୍ତି। ଆଉ ଆମର ଆଜି ସମୟ ଆସିଯାଇଛି, ଆମେ କେତେଜଣ ଜୟନ୍ତୀ ପାଳନ କରିବାନି, ଆମେ ୟାକୁ ଗୋଟେ ଉତ୍ସାହ ଉଲ୍ଲାସ ସହିତ ପାଳିବା, ଗଣକବି ଗର୍ବ କରି ପାଳିବା। କାହିଁକିନା ମାହାଙ୍ଗାର ପରିଚୟ, ମାହାଙ୍ଗାର ପ୍ରତୀକ ହେଲେ ଗଣକବି ବୈଷ୍ଣବ ପାଣିଗ୍ରାହୀ। ଭାବନ୍ତୁ, ଗୋଟେ ସମୟ ଥିଲା ତାଙ୍କ ଦେହାନ୍ତ ହୋଇଥିଲା 1956ରେ, ଲୋକ ଆସ୍ତେ ଆସ୍ତେ ତାଙ୍କୁ ଭୁଲି ଯାଉଥିଲେ। ତାଙ୍କୁ ଗଣକବି ଉପାଧି ବି ମିଳିଲା 1966ରେ, ତାଙ୍କର ମୃତ୍ୟୁର 10 ବର୍ଷ ପରେ। ଆଉ ଏଥିରେ ଗୋଟେ ଛୋଟ ରୋଲ୍ ପ୍ଲେ କରିଛି ଗଣକବି ସ୍ମୃତି ସଂସଦ। ମୋ ବାପା ସ୍ୱର୍ଗତ ଶରତ କୁମାର ଏହି ସଂସଦଟିକୁ ଆରମ୍ଭ କରିଥିଲେ 1964 ମସିହାରେ। 69 ବର୍ଷ ହେଇଗଲାଣି, ଅବ୍ୟାହତ ହେଇକି ଚାଲିଛି ଗଣକବିଙ୍କର ଜୟନ୍ତୀ ପାଳନ। ତେଣୁକରି ଗଣକବିଙ୍କୁ ମାହାଙ୍ଗା ଲୋକ ଭୁଲିଯିବେ କ'ଣ, ତାକୁ ଜୀବିତ କରିବାରେ ମାହାଙ୍ଗାର ଅନେକ ଲୋକଙ୍କର ଅବଦାନ ଅଛି। ସେଥିରେ ଗୋଟେ ରୋଲ୍ ମୋ ବାପା ନିଶ୍ଚୟ ପ୍ଲେ କରିଛନ୍ତି। ଆଉ ତାଙ୍କ ମୃତ୍ୟୁ ପରେ ମୁଁ ନିଷ୍ପତ୍ତି ନେଲି ଯେ ଗଣକବି ସ୍ମୃତି ସଂସଦ ସବୁବେଳେ ପାଇଁ ଅମର ରହିବ। ଗଣକବିଙ୍କୁ ଆମେ ପାଳନ କରିବୁ ତାଙ୍କ ଜୟନ୍ତୀ। ଆଉ ମାହାଙ୍ଗାର ପ୍ରତ୍ୟେକଟି ଲୋକ, ଯେମିତି ମଧୁବାବୁ କହିଥିଲେ ଯେ ଉତ୍କଳ ସମ୍ମିଳନୀରେ ମେମ୍ବରସିପ୍ ନାହିଁ, ଯିଏ ଓଡ଼ିଆ ସେ ଉତ୍କଳ ସମ୍ମିଳନୀର ସଦସ୍ୟ। ତେଣୁକରି ଗଣକବି ସ୍ମୃତି ସଂସଦର ସବୁ ମାହାଙ୍ଗାବାସୀ ସଦସ୍ୟ, ଏଥିରେ କୌଣସି ସଦସ୍ୟତା ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ମାହାଙ୍ଗାର ସମସ୍ତଙ୍କୁ କହିବି, ଗଣକବି ସ୍ମୃତି ସଂସଦ ସାଙ୍ଗରେ ଆପଣମାନେ ସଂଶ୍ଳିଷ୍ଟ ହୁଅନ୍ତୁ ଏବଂ ଗଣକବି ପର୍ବ ଆମେ ମନେଇବା। ଖାଲି ଜୟନ୍ତୀ ପାଳନ କରିବାନି, ତାଙ୍କର ଗୀତିନାଟ୍ୟ, ତାଙ୍କର ଭଜନ, ତାଙ୍କର କବି ଚାରିଆଡ଼େ ତାକୁ ପ୍ରସାର ପ୍ରଚାର କରିବା। ମାହାଙ୍ଗାର ଯୁବକ ଯୁବତୀମାନଙ୍କୁ ପ୍ରୋତ୍ସାହିତ କରିବା ଯେ ଗଣକବିଙ୍କ ବିଷୟରେ ପଢ଼ନ୍ତୁ, ଜାଣନ୍ତୁ ଏବଂ ରିସର୍ଚ୍ଚ କରନ୍ତୁ। ମୁଁ ଆଜ୍ଞା ଦେଖିକି ଥରେ ଯାଇଛି, ଭାରି ଦୁଃଖ ଲାଗିଲା ଯେ ଏତେ ବର୍ଷ ହେଇଗଲାଣି ମାହାଙ୍ଗାର ନେତୃତ୍ୱ ବି ଗଣକବିଙ୍କୁ ସବୁବେଳେ ଭଲ ପାଇଛନ୍ତି, କିନ୍ତୁ କୌଣସି କାରଣ ଯୋଗୁଁ ଏଟା ହେଇପାରୁନି। ମୋର ଭାରି ଇଚ୍ଛା, ଯଦି କେବେ ସୁଯୋଗ ମିଳିଲା କି ସରକାର ଯଦି ଆମ ଉପରେ ମାନେ ସେତିକି ରଖିଲେ ତାଙ୍କର ଦୃଷ୍ଟିକୃପା, ଆମେ ଏଠି ମ୍ୟୁଜିୟମ୍ ତାଙ୍କର କରିବା। ତାଙ୍କର ଯେଉଁ ଦୁର୍ଲଭ ଜିନିଷ ରଖିଛନ୍ତି ସାହିତ୍ୟିକ ଏତେ ବର୍ଷ ହେଲାଣି, ତାକୁ ଡିସପ୍ଲେରେ ରଖିବା, ଲୋକ ଆସି ଦେଖିକି ଯିବେ। ଇଏ ଖାଲି ଗଣକବିଙ୍କର ଗୋଟେ ଟୁରିଜିମ୍ ପୀଠ ବି ଆମେ କରିପାରିବା। ତାଙ୍କର ଯେଉଁ ରହିଯାଇଛି ମ୍ୟାନୁସ୍କ୍ରିପ୍ଟ, ତାକୁ ଛାପିବାର ବି ବହୁତ ଇଚ୍ଛା। ଏବେ ଶରତ ରନିମାଙ୍କ ଫାଉଣ୍ଡେସନ୍ ମାଧ୍ୟମରେ ଆମେ ତାଙ୍କର ଗୋଟେ ବହିକୁ ଆଉଥରେ ଛାପିଛୁ। ସେଟାର ଗୋଟେ ଇଏ ହେଇଛି, ଆନାଲିସିସ୍ ହେଇଛି, ଅବନୀ ଚନ୍ଦ୍ର ଦାସ କରିଥିଲେ। ତେଣୁକରି ଆମର ବହୁତ ଇଚ୍ଛା ଯେ ତାଙ୍କର ମ୍ୟୁଜିୟମ୍ ଏଠି ହଉ। ଆଜି ଆମର ଖାଲି ମାହାଙ୍ଗା ମାଟି କାହିଁକି, ସାରା ରାଜ୍ୟର ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଆମର ସାରା ବିଶ୍ୱ ଦରବାରରେ ମାହାଙ୍ଗାକୁ ପରିଚିତ କରିଥିବାର ବ୍ୟକ୍ତିତ୍ୱ ଗଣକବି ବୈଷ୍ଣବ ପାଣିଙ୍କର ଆଜି ଜନ୍ମଦିବସ। 1882 ମସିହାରେ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଯଦିଓ ଜନ୍ମ ତାରିଖ ତାଙ୍କର ଅକ୍ଟୋବର 26, 1882, କିନ୍ତୁ କୁମାର ପୂର୍ଣ୍ଣିମା ତିଥିରେ ଆଜି ହେଉଛି କୁମାର ପୂର୍ଣ୍ଣିମା। ମାହାଙ୍ଗାର ସ୍ୱତନ୍ତ୍ର ପରିଚୟ ରାଜ୍ୟ ବାହାରେ, ଦେଶର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। ମାହାଙ୍ଗା ମାଟି ସମୃଦ୍ଧ, ମାହାଙ୍ଗା ମାଟିର ଗୌରବ ଓ ସୌରଭ, ମାହାଙ୍ଗା ମାଟିର ସୁରଭି ଗଣକବିଙ୍କ ପାଇଁ ଆମେ ସମସ୍ତେ ପରିଚିତ। ଯେତେ ଭାବନ୍ତୁ, ତାଙ୍କର ପିଲାବେଳେ ଯେତେ ଆର୍ଥିକ ଦୁରାବସ୍ଥା ମଧ୍ୟରେ ଗତି କରି ସମୁଦାୟ ପାଠ ଷଷ୍ଠ ଶ୍ରେଣୀ ଯାକେ ପାଠ ପଢ଼ି ଶେଷରେ ମଠରେ ମହନ୍ତଙ୍କ ପାଇଁ ଫୁଲ ତୋଳିବାଠୁ ଆରମ୍ଭ କରି ପାଚକ ହିସାବରେ କାର୍ଯ୍ୟ କରିବାଠୁ ଆରମ୍ଭ କରି ବହୁତ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସେ ଯେଉଁ ସ୍ତରରେ ପହଞ୍ଚି ପାରିଲେ, ସେଥିପାଇଁକା ଆମେ ବି ନିଜକୁ ଧନ୍ୟ ମନେ କରୁଛୁ। ଆଜି ମୁଁ ବିଶେଷ ଭାବେ ଗର୍ବିତ ଏବଂ ଖୁସି, ତାଙ୍କର ଅଣନାତି ଚନ୍ଦ୍ରଭାନୁ ବାବୁ ମୋ ସହିତ ବି ଅଛନ୍ତି। ଏଇଟା ତାଙ୍କ ପୈତୃକ ଘର, ପୈତୃକ ବାସସ୍ଥାନ। ଆଉ ମାଟିକି ଆସିକିରି, ପୁଣ୍ୟ ମାଟିକି ଆସିକିରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମାହାଙ୍ଗାର ସେଇ ସାହିତ୍ୟ ସଂସ୍କୃତି ସମୃଦ୍ଧି ମାହାଙ୍ଗା, ତାର ସେଇ କୀର୍ତ୍ତି ଇତିହାସ ବଜେଇ ରଖୁ ଏବଂ ଏଇ ଗଣକବିଙ୍କର ଜନ୍ମତିଥିରେ ମୁଁ ଏତିକି କାମନା କରୁଛି, ମାହାଙ୍ଗାର ହୃତ ଗୌରବ ଫେରି ଆସୁ। ମାହାଙ୍ଗା ଯେଉଁ ହେଇନି ସେଇଟା ତ ନିଶ୍ଚୟ ମାନେ ବହୁତ ଚିନ୍ତାର ବିଷୟ। ମ୍ୟୁଜିୟମ୍ ନିହାତି ହେବା ବି ଆବଶ୍ୟକତା ଅଛି। ଆଉ ମୋ ଦ୍ୱାରା ଯେତିକି ସମର୍ଥ ମୁଁ ନିଶ୍ଚୟ ସରକାରୀ ସ୍ତରରେ ଚେଷ୍ଟା କରିବି ଏବଂ ତାଙ୍କ ଡିପାର୍ଟମେଣ୍ଟ ଯେଉଁ ଆମର ଓଡ଼ିଆ ଲାଙ୍ଗୁଏଜ୍ ଅଛି, କଲଚର୍ ଅଛି, ତାଙ୍କର ଦୃଷ୍ଟି ଆକର୍ଷଣ କରିବି। ତାଙ୍କର ଯିଏ ଅଛନ୍ତି ଆମର ପ୍ରମୁଖ, ତାଙ୍କ ସହିତ ବି ଆମର ଯେଉଁମାନେ ଅଛନ୍ତି ବ୍ୟକ୍ତିଗତ ସେମାନେ ଜାଣନ୍ତି, ତାଙ୍କ ସହିତ ପରାମର୍ଶ କରିକିରି ଗଣକବିଙ୍କର ସ୍ତୁତି ରକ୍ଷା ପାଇଁ ଗୋଟେ ମ୍ୟୁଜିୟମ୍ ସ୍ଥାପନ ହେବା ପାଇଁକା ଗ୍ରାମବାସୀଙ୍କ ସହିତ ସେଥିରେ ମୁଁ ବି ସେଥିରେ ସାମିଲ
ଏବଂ ନେଇକରି ଗୋଟେ ଆମେ ମାନପତ୍ର ଦେଇକରି ଏବଂ ସେଇଟା କେମିତି କରାଯିବ ସେଇଟା ମୁଁ ତାର ନିଶ୍ଚୟ ବୁଝିବି। ଆଉ ଗଣକବିଙ୍କର ଜନ୍ମସ୍ଥାନରେ ଯଦି ତାଙ୍କ ସ୍ଥିତି ରକ୍ଷା ପାଇଁ କାର୍ଯ୍ୟ ନ ହେଇଛି ତାହେଲେ ଆମେ ଯେତେ ଡିଣ୍ଡିମ ପିଟିଲେ ବି କିଛି ହବନି। ଆଚାର୍ଯ୍ୟ ମୁଁ ଗଣକବି ବୈଷ୍ଣବଙ୍କର ଅଣନାତି ଅଟେ। ଗଣକବି ବୈଷ୍ଣବଙ୍କର ନିତ୍ୟ ମୋ ବାପା ରଖିଥିଲେ, ମୁଁ ବି ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। କିନ୍ତୁ ତାଙ୍କର ତା ଦୁଆତ କଲମ, ହାତ ଲେଖା କିଛି ଅକ୍ଷର, ହାତ ଛପା ବହି, ଅଲେପା ପାଣ୍ଡୁଲିପି ଏସବୁ ଜିନିଷ ସବୁ ରହିଛି। ତାର ଟିଣ ଚେୟାର, ଦୁଇଟା କବାଟ, ତାଙ୍କର ଯେଉଁ ଖଟରେ ଶୋଉଥିଲେ ସବୁ ଜିନିଷ ଅଛି। କିନ୍ତୁ ଦେଖନ୍ତୁ ଯେତେବେଳେ ହରନାମୀ ରଜଗିନୀ କି ମୃତ୍ୟୁବରଣ କଲା ଜଙ୍ଗାବାତରେ, ବୈଷ୍ଣବାଣୀ ସେତେବେଳେ ପାଗଳ ଭଳିଆ ହେଲା। ଆପଣ ତାଙ୍କ ଆତ୍ମଜୀବନୀ ପଢ଼ିଲେ ଦେଖିବେ 1954 ମସିହାରେ ଡକ୍ଟର ରାଧାନାଥ ରଥ ଥିଲେ ଶିକ୍ଷାମନ୍ତ୍ରୀ। ସେତେବେଳେ ଯେ ଗ୍ରାମବାସୀମାନେ ଡିମାଣ୍ଡ କରିଥିଲେ ଯେ ଗଣକବି ବୈଷ୍ଣବାଣୀଙ୍କ ନାମରେ ଏଠାରେ ଗୋଟେ ଅଟ୍ଟାଳିକା ଲାଇବ୍ରେରୀଟିଏ କରାଯାଉ। କିନ୍ତୁ ଅଦ୍ୟାବଧି ଦୀର୍ଘ 70 ବର୍ଷ ଅତିକ୍ରମ କରିବାକୁ ଯାଉଛି, କିନ୍ତୁ ଅଦ୍ୟାବଧି ସମସ୍ତଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦେଲେ ମଧ୍ୟ ତାହା ଗୋଟିଏ ଲାଇବ୍ରେରୀ କରାଏ। ଯଦି ସେଇଟା ହଇତ ରୁହନ୍ତା, ବହୁ ଲୋକ ଆସୁଛନ୍ତି, ଆପଣ ରିସର୍ଚ୍ଚ ଆସୁଛନ୍ତି, ସୁରକ୍ଷିତ ଅବସ୍ଥାରେ ଟିକେ ମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ବି ଆସୁ 9-10 ଜଣ ରିସର୍ଚ୍ଚ କରିକି ପାଇଲେଣି ବର୍ତ୍ତମାନ ୟୁନିଭର୍ସିଟିରୁ ଡକ୍ଟରେଟ୍। ଆଜ୍ଞା ସେ ବିଜେପି ହଉ କଂଗ୍ରେସ